ନମସ୍କାର ଦର୍ଶକ ବନ୍ଧୁ, ତପନ ସଙ୍ଗୀତକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସୁଛୁ ଏକ ସୁନ୍ଦର କବିତାର ବିଷୟବସ୍ତୁ, ଯାହା ଆମେ ଆପଣମାନଙ୍କୁ ପଢ଼ି ଶୁଣାଇବୁ। ଯଦି ଏହିପରି ସ୍ୱରଚିତ କବିତାକୁ ଶୁଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସୁନ୍ଦର ସୁନ୍ଦର କମେଣ୍ଟ କରନ୍ତୁ। ଆସନ୍ତୁ ଶୁଣିବା ପ୍ରକୃତିର ବର୍ଣ୍ଣନା। ପ୍ରକୃତିର ଚାରୁଚର୍ଯ୍ୟାରେ ଭରି ରହିଛି ବିଶ୍ୱ। ଚତୁଃପାର୍ଶ୍ୱେ ଭରି ରହିଛି ସବୁ ଆନନ୍ଦ ଉତ୍ସ। ଘନ ଘନ ବନ ଭୂମି ତ ଏଠି ଶୋଭା ପାଉଛି। ପକ୍ଷୀମାନଙ୍କର କାକଳି ଖାଲି ନାଚି ବୁଲୁଛି। ଜୀବଜନ୍ତୁଙ୍କର ରଡ଼ିରେ ଥରି ଉଠେ ପୃଥିବୀ। ପବନରେ ଏହି ଗଗନ ଖାଲି କମ୍ପି ଉଠୁଛି। ତାର ମିଠା ପାଣି ପବନ ଦେହେ ଦେଉଛି ବଳ। ଜୀବ ଜଗତକୁ କରିଛି ସେହି ଆଜି ଉଜ୍ଜଳ। ତାହାର ମାଟିର ବକ୍ଷରେ ବାସ କରୁଛି ନର। କେତେ ବାଧା ବିଘ୍ନ ସହୁଛି ମା ମାଟି ଆମ୍ଭର। ତାହାରି ସନ୍ତାନ ଆମ୍ଭେରେ ଅଟୁ ପବିତ୍ର ପ୍ରାଣୀ। ଭଲ କାର୍ଯ୍ୟ କରି ସମସ୍ତେ ସଦା ରହିବୁ ଋଣୀ। ପବିତ୍ର ଏ ଧରା ପୃଷ୍ଠଟି ଅଟେ ଭାରି ଗମ୍ଭୀର। ପରଖିବା ପାଇଁ ଏହାକୁ ଲାଗେ ଭାରି ସୁନ୍ଦର। ସୁନ୍ଦର ପ୍ରକୃତି ଶୋଭାଟି ଭାରି ହୃଦୟସ୍ପର୍ଶୀ। ଚାରୁଲତା ଗଣ ଏଠାରେ ବହୁ ମନହରଷୀ। ପ୍ରକୃତିର ଏହି ବର୍ଣ୍ଣନା କେବେ ନ ହୁଏ ଶେଷ। ଯେତେ ଦେଖୁଥିବ ଏହାକୁ, ତାହା ଭାରି ଉତ୍କର୍ଷ। ଯେତେ ଦେଖୁଥିବ ଏହାକୁ, ତାହା ଭାରି ଉତ୍କର୍ଷ। ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।